ଆଜି ଆପଣମାନେ ଜାଣିଛନ୍ତି ଭୁବନେଶ୍ୱରର ଆନ୍ତର୍ଜାତିକ ମିଲେଟ୍ ଦିବସ ବା ମାଣ୍ଡିଆ ଦିବସ ପାଳନ ହେଉଛି। ଆପଣମାନେ ଦେଖିପାରୁଛନ୍ତି ଆଜି ଆମେ ଅଛୁ ଜନତା ମଇଦାନରେ। ବହୁତ ସୁନ୍ଦର ଆୟୋଜନ କରାହେଇଛି ସରକାରଙ୍କ ତରଫରୁ ଏବଂ ଏଠି ବିଭିନ୍ନ ଷ୍ଟଲ୍ ପଡ଼ିଛି। ଆମେ ଦେଖିଛୁ ମେସିନେରୀ ଆପଣ ଦେଖିପାରୁଛନ୍ତି, ଏଇଟା ଗୋଟେ ପାୱାର ହାର୍ଭେଷ୍ଟର କହୁଛନ୍ତି, ପାୱାର ରିପର ବା ପାୱାର ହାର୍ଭେଷ୍ଟର କହୁଛନ୍ତି ତାଙ୍କୁ। ଏବଂ ଏଇଠି କ'ଣ ପାଇଁ ଦରକାର, ଯେଉଁମାନେ ମାଣ୍ଡିଆ ଚାଷ କରୁଛନ୍ତି ସେମାନେ, ଯେଉଁ ଚାଷୀମାନେ ହେଉ ବା ସେଲ୍ଫ ହେଲ୍ପ ଗ୍ରୁପ୍ ହେଉ, ସେଇ ବ୍ୟକ୍ତିମାନେ ଏଇ ପାୱାର ରିପରକୁ କିଣିପାରିବେ ଏବଂ ଏହାଦ୍ୱାରା ମାଣ୍ଡିଆକୁ ସେମାନେ କାଟିକି ଅମଳ କରିପାରିବେ। ଆମ ସହିତ ଅଛନ୍ତି ସେ କମ୍ପାନୀର ଜଣେ ଷ୍ଟାଫ୍ ଅଛନ୍ତି, ଆମେ ତାଙ୍କ ସହିତ କଥାବାର୍ତ୍ତା କରିବା। ଆପଣ କହିବେ ଆପଣଙ୍କ ନାଁଟା? ସାର୍ ମୋ ନାଁ ଜ୍ୟୋତିରଞ୍ଜନ ଜେନା, ମୁଁ ସେଲ୍ସ ଏଜୁକେଟିଭ୍ ଅଛି VST ଟେଲର୍ସ ଆଣ୍ଡ ଟ୍ରାକ୍ଟର୍ସ ଲିମିଟେଡ଼ରେ। ଆପଣ କହିବେ ଏଇ ଯେଉଁ ଯନ୍ତ୍ରଟି ଦେଖିଲୁ, ଇଏ ଯନ୍ତ୍ର ବା ପାୱାର ରିପର କହୁଛନ୍ତି, ପାୱାର ହାର୍ଭେଷ୍ଟର ଯାହା ବି କୁହନ୍ତୁ, ବହୁତ ସୁନ୍ଦର ଲାଗିଲା, ତ କହିବେ ଏହାର କ'ଣ ପ୍ରମୁଖ କାମ କ'ଣ ଏଥିରେ? ଇଏ ତ ସାର୍ ଆମର ଏଇଟା କମ୍ପାନୀ ଏଥିପାଇଁ ଏଇଟାକୁ ବାହାର କରିଛି ଯେ ଏଇଟା ହେଲା ସ୍ମଲ୍ ମାର୍ଜିନାଲ୍ ଫାର୍ମର ଯେଉଁମାନେ ଆମର ରହିଛନ୍ତି, ଯେଉଁମାନେ ଅଧିକ ମାନେ ବହୁତ କମ୍ ଯେଉଁମାନଙ୍କର ବହୁତ କମ୍ ଯେଉଁମାନଙ୍କର ଇନକମ୍ ରହୁଛି ସେମାନେ, ଯେଉଁଟାକି ଆମର ହାର୍ଭେଷ୍ଟରରେ ସେମାନେ କାଟିପାରୁନାହାନ୍ତି, ତ ସେମାନେ ଏଇଟା ବହୁତ କମ୍ ମୂଲ୍ୟରେ ମାତ୍ର 145,000 ଇଏ ଆପଣ ନିଜର ମାନେ ଧାନ ଚାଷ, ଧାନ କାଟିବା ସହିତ ଗହମ ମାଣ୍ଡିଆ ଏସବୁ ଜିନିଷ କାଟିପାରୁଛି। ଆମେ ଦେଖିପାରୁଛୁ ଆପଣଙ୍କର ଗୋଟେ ଲିଷ୍ଟ ଅଛି, ଏଠି ଆପଣ ଦେଖିପାରିବେ ଏ ଲିଷ୍ଟରୁ ଯେ ଫାର୍ମର କେଉଁ ଫାର୍ମର ବା ଚାଷୀ ପାଇପାରିବେ ସୁବିଧା, ଗଭର୍ଣ୍ଣମେଣ୍ଟ ସବସିଡ଼ି ବି ଅଛି। ଯଦି ଜଣେ ଜେନେରାଲ କ୍ୟାଟେଗୋରିର ମେଲ୍ ହୋଇଥିବ ତାହେଲେ ତାଙ୍କୁ ମିଳୁଛି 93,000 ଏଇ ମେସିନ୍ଟି, କିନ୍ତୁ 52,000 ସବସିଡ଼ି ଅଛି, ତେଣୁ ଏଇଟା କ'ଣ 93,000 ଯିବ? ନାଇଁ ଗାଡ଼ିର କଷ୍ଟ ରହିବ ଆପଣ? ଆଚ୍ଛା, 145,000 ହେଉଛି ଏଇ ମେସିନ୍ର ଦାମ୍, କିନ୍ତୁ ଜଣେ ପାଇପାରିବ 93,000। ଆଉ ଯଦି ଜେନେରାଲ ଫିମେଲ୍ ହେଇଥିବ ତାହେଲେ 80,000 ମିଳିପାରିବ ସବସିଡ଼ି ବାଦେ। ଆଉ ୱିମେନ୍ SHG ଯଦି ହେଇଥିବେ ବା ୱିମେନ୍ SHG ମାନେ ସେଲ୍ଫ ହେଲ୍ପ ଗ୍ରୁପ୍, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନେ ପାଇପାରିବେ 47,500। ତେଣୁ ଆପଣ ଅନୁମାନ କରନ୍ତୁ ଆଜିକା ଯୁଗରେ 47,500 ଯଦି ଜଣେ ୱିମେନ୍ SHG ଏପରି ପାୱାର ରିପର ପାଇପାରୁଛନ୍ତି ତାହେଲେ ନିଶ୍ଚିତ ଭାବେ ଏନକରେଜିଂ ଜିନିଷ, ଏବଂ ୟାକୁ ଏ ମେସିନ୍କି ନେଇ ବ୍ୟବହାର କରିପାରିବେ, ମାଣ୍ଡିଆ ଅମଳ କରିପାରିବେ, ଏବଂ ଏଥିପାଇଁ କୌଣସି ଲୋକ ଦରକାର ନାହିଁ, ଜଣେ ଲୋକ ଚଲାଇପାରିବ। ତ କହିବେ ଏହାର ଚଲାଇବା ପାଇଁ ଏଇଟା କେତେ ସହଜ ଏବଂ କେମିତି ଚଲାଇ ପାରିବେ, ଆପଣଙ୍କ କମ୍ପାନୀ ତରଫରୁ ଟେକ୍ନିକାଲ ନଲେଜ୍ ବା କେମିତି ଚଲାଇବେ ସେ ବ୍ୟବସ୍ଥାରେ କ'ଣ କରାଯାଇଛି? ଆମର ଓଡ଼ିଶାରେ 60 ଡିଲର ଅଛନ୍ତି, ଆଉ ସମସ୍ତଙ୍କ ପାଖରେ ଆମର ସର୍ଭିସ୍ ଟିମ୍ ରହୁଛନ୍ତି। ଆମେ ଯେଉଁ କଷ୍ଟମରକୁ ଗାଡ଼ି ଡେଲିଭରି ଦେଉଛୁ ଆମ କମ୍ପାନୀର ପଲିସି ହିସାବରେ ଆମର ଟେକ୍ନିସିଆନ୍ ଯାଉଛନ୍ତି ହୋମ୍, ମାନେ ଆମେ ହୋମ୍ ଡେଲିଭରି ଦେଉଛୁ, ସେଠି ଆମର ଟେକ୍ନିସିଆନ୍ ଯାଇକି ପ୍ରପର୍ ଡେମୋ ଦେଇକି ଆସୁଛନ୍ତି। ତ ଚାଷୀକୁ କେମିତି ଚଲାଇବାକୁ ହେବ, ଏହାର କ'ଣ ପ୍ରୋସେସ୍ ରହିଛି, ଗିଅର୍ ବକ୍ସ କେମିତି, ମାନେ କେମିତି ଗିଅର୍ ପକାଇବାକୁ ହେବ, କେମିତି ମାନେ ଆମର ଏଇଟା ଏକମାତ୍ର VST ରିପୋର୍ଟରେ ହିଁ କେବଳ ଅଛି, ଏହାର ସାଇଡ଼୍ କ୍ଲୋଜ୍ ରହୁଛି, ଯେଉଁଠିକି ଆମେ ମାନେ ଅଦର କୌଣସି କମ୍ପିଟିଟର୍ର ନାହିଁ କି କାହାର ବି ନାହିଁ, ତ ସାଇଡ଼୍ ଆମେ ଗୋଟେ ରୋଟେଟ୍ କରିପାରୁଛୁ। ତ ଏହାର ଟେକ୍ନିକାଲି ଇଏ ବିଷୟରେ ଆମର ସର୍ଭିସ୍ ଟିମ୍ରେ ଅଛନ୍ତି, ସେ କେମିତି କ'ଣ କ୍ଲୋଜ୍ ରହିବ, କେମିତି କ'ଣ ପ୍ରୋସେସ୍ ରହିବ, ସେ ଆପଣଙ୍କୁ ବର୍ଣ୍ଣନା କରିବେ। ନିଶ୍ଚିତ ଭାବେ ବହୁତ ସୁନ୍ଦର ଏ ମେସିନ୍ଟି, ପାୱାର ରିପର ଆକୁ କହୁଛନ୍ତି। ଆମ ସହିତ ଆଉ ଜଣେ ଷ୍ଟାଫ୍ ଅଛନ୍ତି, ତାଙ୍କର ତ ଆମେ ପ୍ରତିକ୍ରିୟା ନେବା, ତା ପୂର୍ବରୁ ଆମେ କହିଦେଉଛୁ ଯଦି ୱିମେନ୍ SHG ହେଇଥିବେ, ଅଛି ତ ଚାଲିଛି ତ, ଯଦି ୱିମେନ୍ SHG ହେଇଥିବେ ତାହେଲେ 47,500 ଆକୁ ପାଇପାରିବେ। ତ କହିବେ ସାର୍ ଏହାର ସବୁଥିରୁ ବଡ଼ ଜିନିଷ ହେଉଛି ଯେ ଆପଣ ତ ବିକିଦେବେ, ତାପରେ ମେଣ୍ଟେନାନ୍ସ କେମିତି, ଯଦି ଭାଙ୍ଗିଲା କ'ଣ ଅସୁବିଧା ହେଲା, ତ ସ୍ପେୟାର ପାର୍ଟସ୍ କେଉଁଠୁ ପାଇପାରିବେ? ସ୍ପେୟାର ପାର୍ଟ ଆପଣ ଆମ ଅଥରାଇଜ୍ ଡିଲର ପାଖରୁ ପାଇପାରିବେ, ଏମିତିକି ଅଥରାଇଜ୍ ରିଟେଲର ବି ରହୁଛନ୍ତି ମାର୍କେଟରେ, ତାଙ୍କଠାରୁ ପାଇପାରିବେ। 6 ୱାରେଣ୍ଟି ରହୁଛି, ୱାରେଣ୍ଟି ପିରିୟଡ଼ ଭିତରେ ଆମେ ଆମର ସବୁ ଜିନିଷ କଭର ହେଉଛି। ତାପରେ ଆପଣ ଆଦରେ ଗୋଟେ ଫରୱାର୍ଡ଼ ଗିଅର୍ ପାଇବେ, ଗୋଟେ ରିଭର୍ସ ଗିଅର୍ ପାଇବେ, ତାପରେ ସାଇଡ଼୍ କ୍ଲଚ୍, ଦୁଇ ସାଇଡ଼୍ର କ୍ଲଚ୍ ପାଇବେ ଆପଣଙ୍କୁ, ଯେଉଁଟାକି କାଟିଲା ଟାଇମ୍ରେ ଉଠେଇକି ହାତରେ ଆପଣ ବୁଲାଉଛନ୍ତି, ତା'ଠୁ ସୁବିଧା ଆପଣଙ୍କ କ୍ଲଚ୍, ସାଇଡ଼୍ କ୍ଲଚ୍ ଦବେଇକି ଆପଣ ଦୁଇ ସାଇଡ଼୍କୁ ଟର୍ନ କରିପାରିବେ। ଆଉ ଏଇଟା ହେଲା ଆମର ମଲ୍ଟିକ୍ରପ୍, ଆଦ୍ୱାରା ଆପଣ ପ୍ୟାଡ଼ି ମାନେ ଧାନ ବି କାଟିପାରିବେ, ଗହମ ବି କାଟିପାରିବେ। ଆଉ ଏଇଟା ଆପଣଙ୍କୁ ଘଣ୍ଟେରେ ପାଖାପାଖି 1.8 ଏକର କାଟିପାରିବ। ତା'ପରେ ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ ରହୁଛି, ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ୍ ଇଞ୍ଜିନ୍ ରହୁଛି।
ପେଟ୍ରୋଲ କଥା କହିଲେ କେତେ ପେଟ୍ରୋଲ ଖର୍ଚ୍ଚ ହେବ, ଧରାଯାଉ ଆମେ ଏକରେ ମାଣ୍ଡିଆ କାଟିବା ତାହେଲେ କେତେ ପେଟ୍ରୋଲ ଖର୍ଚ୍ଚ ହେବ ଆପଣଙ୍କୁ? ଆମର ଘଣ୍ଟାରେ ପାଖାପାଖି 600 ml ରୁ 700 ml ଯାକେ ପେଟ୍ରୋଲ ଲାଗିବ। କେତେ ଘଣ୍ଟା ଗୋଟେ ଏକରୁ? ଗୋଟେ ଆପଣ ଘଣ୍ଟାରେ ଗୋଟେ ପାଖାପାଖି 1.5 ଏକର କାଟିପାରିବେ, 600-700 ml ଆପ୍ରକ୍ସ ପେଟ୍ରୋଲ ଗୋଟେ ଲିଟରରେ ହେଇଯିବ କହୁଛନ୍ତି? ତେଣୁ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବେ ଆମେ ଆମର ଦର୍ଶକମାନଙ୍କୁ ଜଣାଇମୁ, ଯେଉଁମାନେ ଦେଖୁଛନ୍ତି ଆମର ଚ୍ୟାନେଲକୁ ସେମାନଙ୍କୁ ଅନୁରୋଧ କରିବୁ ଯେ ସେମାନେ ଏଇ କମ୍ପାନୀ ସହିତ ଯୋଗାଯୋଗ କରନ୍ତୁ। ଏ କମ୍ପାନୀର ନାଁ କ'ଣ? BST ଟିଲର ଟ୍ରାକ୍ଟର ଲିମିଟେଡ଼। ଆପଣଙ୍କର ଆମର ଏଚ ହେଲା ବାଙ୍ଗଲୋର, ଏରିଆ ଅଫିସ ଭୁବନେଶ୍ୱର। ଆପଣ କେମିତି ଯୋଗାଯୋଗ କରିପାରିବେ ଲୋକମାନେ? ଆମେ ଆମର ପୁରା ଡିଷ୍ଟ୍ରିକ୍ଟରେ ପ୍ରତି ଡିଷ୍ଟ୍ରିକ୍ଟରେ 2-2 ଅଥରାଇଜ୍ ଡିଲର ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିକି ଆପଣ ସବସିଡ଼ି ଠାରୁ ଆରମ୍ଭ କରିକି ଗାଡ଼ି। ଯେମିତି କହିଲେ ଯେ ପ୍ରତ୍ୟେକ ଜିଲ୍ଲାରେ ଏମାନଙ୍କର ଡିଲର ଅଛନ୍ତି, ଆପଣ ଜିଲ୍ଲା ହେଡ଼କ୍ୱାର୍ଟରରେ ଯାଇ ଏହି କମ୍ପାନୀର ଲୋକଙ୍କ ସହିତ ବା ଡିଲରମାନଙ୍କ ସହିତ ଆପଣ କଥାବାର୍ତ୍ତା କରିପାରିବେ ଏବଂ ଏହି ବିଷୟରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିପାରିବେ ଏବଂ ଆବେଦନ କରିକି ଏ ପ୍ରକାର ମେସିନ୍ କିଣିପାରିବେ। ଧନ୍ୟବାଦ।